ଆଜି ଗୋଟେ କଥା କହିବି ମାନେ ଆଜି ସକାଳୁ ମାର୍କେଟ ଯାଇଥିଲି ଶାଗ କେବଳ ଆଣିବା ପାଇଁ। ମାର୍କେଟରେ ମୁଁ ଯେତେବେଳେ ଶାଗ ଆଣୁଥିଲି ମାନେ 4 ବିଡ଼ାକୁ 10 ଟଙ୍କା। ଆଉ ମୁଁ ଶାଗ କିଣିଲି। ମୋ ପାଖରେ ଆଉ ଜଣେ ସେ ବି ଶାଗ କିଣୁଥିଲା, ବ୍ୟାଗରେ ଶାଗ ରଖିଛି। ସେ ପଇସା ଯେତେବେଳେ ଦେଖିଲା ତା ପାଖରେ 10 ଟଙ୍କା ନଥିଲା, 7 ଟଙ୍କା ଥିଲା। କହିଲା ଭାଇ ଆଉ ମୋ ପାଖରେ ପଇସା ନାହିଁ, 7 ଟଙ୍କା ଅଛି, ମୁଁ ପରେ ଦେଇଦେବି, ତମେ ତ ଚିହ୍ନା ଲୋକ ଆଉ ପରେ ଦେଇଦେବି। କିନ୍ତୁ ସେ କହିଲା ନାଇଁ ତମେ ପରେ ଦେବ, 3 ଟଙ୍କା ପାଇଁ ମୁଁ କ'ଣ ତମକୁ ମାଗିବି, ଆଉ ମାଗିପାରିବିନି। ଆଉ ନାଇଁ ଦେଇଦିଅ ଶାଗ। କିନ୍ତୁ ସେ ଲୋକ ବ୍ୟାଗରେ ରଖି ସାରିଲାଣି ଶାଗ। ତାପରେ ସେଠୁ ମୁଁ ଯେତେବେଳେ ପଚାରିଲି ଭାଇ କ'ଣ ହେଇଛି, ନା ଭାଇ 7 ଟଙ୍କା ଅଛି ମୋ ପାଖରେ, 3 ଟଙ୍କା ସର୍ଟେଜ ପାଇଁ ମୋତେ କେତେ କଥା କହିଲେଣି। ଦେଖୁନ ଚିହ୍ନା ପରିଚୟ ଲୋକଟା, ସବୁଦିନ ମୁଁ ଆସେ ଆଙ୍କ ପାଖକୁ, ଆଉ କୌଣସି ପରିବା ନିଏ। ମୁଁ କହିଲି ଭାଇ ହଁ ଠିକ୍ କଥା ଯେ, ହଉ ମୁଁ ଦେଇଦେଉଛି 3 ଟଙ୍କା। ଆଉ ତାପରେ ସେଇଠୁ ମୁଁ 3 ଟଙ୍କା ଦେଇ ଦେଇଥିଲି। ତାପରେ କହିଲି ଭାଇ ବେଳେବେଳେ ସେ 3 ଟଙ୍କା କିମ୍ବା ଟଙ୍କାଟେ ବି ନଥିଲେ ବି ହେଲେ କେତେ କଥା ଶୁଣିବାକୁ ପଡ଼େ। ମୁଁ ଏମିତି ନିଜେ ଭାବିଲି, ଆଉ କିଛି କହିଲିନି, 3 ଟଙ୍କା ଦେଇଦେଲି ତାଙ୍କ କତିକି।